ରାଜ୍ୟରେ କରୋନାର କୋପ ଆହୁରି ବଢ଼ିବ। ମେ ମାସରେ ପିକୁ ଛୁଇଁବ ସଂକ୍ରମଣ, ଜୁନ୍ ଅଧାରେ କମିପାରେ ସଂକ୍ରମଣର ହାର। କରୋନାର ବଢ଼ୁଥିବା କୋପକୁ ନେଇ ଏହି ଆକଳନ କରିଛନ୍ତି ବିଶେଷଜ୍ଞ। ତେବେ ମୁକାବିଲା ପାଇଁ ସରକାରୀ ସ୍ତରରେ କ'ଣ ପ୍ରସ୍ତୁତି ହୋଇଛି, ଆସନ୍ତୁ ନଜର ପକାଇବା। ସ୍ୱାସ୍ଥ୍ୟ ବିଭାଗର କହିବା କଥା, ଏବେ ସୁଦ୍ଧା 70ଟି ଡେଡିକେଟେଡ୍ କୋଭିଡ୍ ହସ୍ପିଟାଲ ତିଆରି କରିଥିବା ବେଳେ ମାତ୍ର 31ଟି ହସ୍ପିଟାଲ ଆବଶ୍ୟକତା ରହିଛି। ଗତବର୍ଷ ପିକ୍ ସମୟରେ ରାଜ୍ୟରେ ଦିନକୁ 28ରୁ 30 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଦରକାର ହେଉଥିଲା, ଆଉ ଏବେ ତାଠାରୁ ବି ବହୁତ ଅଧିକ ରହିଛି। ରାଜ୍ୟର କୌଣସି ହସ୍ପିଟାଲରେ ଅକ୍ସିଜେନ୍ ଅଭାବର ସ୍ଥିତି ସୃଷ୍ଟି ହୋଇନି ବୋଲି କହିଛନ୍ତି ଡିଏମ୍ଇଟି। ରାଜ୍ୟରେ ବର୍ତ୍ତମାନ ମାତ୍ର 26% ବେଡ୍ ଓ 14% ଆଇସିୟୁ ଏବଂ 10% ଭେଣ୍ଟିଲେଟର ବ୍ୟବହାର ହୋଇଛି। ଅନ୍ୟ ରାଜ୍ୟରୁ ଆସୁଥିବା ପ୍ରବାସୀଙ୍କ ସଂଗରୋଧ ପାଇଁ ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ କ୍ଲଷ୍ଟର ଟିଏମ୍ସି କରିବା ପାଇଁ ନିଷ୍ପତ୍ତି ହୋଇଛି। ମହାରାଷ୍ଟ୍ର ପାଖାପାଖି ପିକ୍ ପାଖରେ ପହଞ୍ଚିଗଲାଣି, ଦିଲ୍ଲୀ ସମେତ ଅନ୍ୟ କେତେକ ରାଜ୍ୟରେ ଏପ୍ରିଲ ଲାଷ୍ଟ ସପ୍ତାହରେ ସେଠି ପିକ୍ଟା ପହଞ୍ଚିଯିବ, ଆଉ କେତେକ ରାଜ୍ୟକୁ ସେଇଟା ଏକ୍ସଟେଣ୍ଡ ହୋଇପାରିବ ମେ ମାସକୁ। ସେ ବିଷୟରେ ମାନେ ସ୍ପେସିଫିକ୍ ଓଡ଼ିଶା ପାଇଁ କି ସେ କହିନାହାନ୍ତି। ତେଣୁ ଆମେ ଯାହାକୁ ଜେନେରାଲ୍ ଟ୍ରେଣ୍ଡ ଯାହା ଜାଣିଛେ, ଆମେ ଭଗବାନଙ୍କୁ ଡାକିବା ଯେ ସେଇଟା ଏଇ ଏପ୍ରିଲ ଶେଷ ସପ୍ତାହ କିମ୍ବା ମେ'ର ପ୍ରଥମ ସପ୍ତାହରେ ପିକ୍ଟା ଆସିଯାଉ, ତାପରେ ନ୍ୟାଚୁରାଲି ଯେଉଁ ରେଟ୍ରେ ବଢ଼ିଛି ସେଇ ରେଟ୍ରେ କମିବ। ପୃଥିବୀର ସବୁ ଜାଗାରେ ଦେଖାଯାଉଛି ଯେ ଥରେ ପିକ୍ ଆସିଲେ କେତେ ଦିନ ସେଇ ପିକ୍ ରହିବ, ତାପରେ ସେ ପିକ୍ଟା ଧୀରେ ଧୀରେ କମିକରି ତା'ର ରୋଗୀ ସଂଖ୍ୟା କମିଯିବେ ଓ ସଂକ୍ରମଣ ଲୋକ ସଂଖ୍ୟା କମିଯିବେ। ଜୁନ୍ ସେକେଣ୍ଡ ୱିକ୍ ବେଳକୁ ଆମର ସଂଖ୍ୟା କମିଯିବାର ପସିବିଲିଟି ଅଛି। ଏପଟେ ମହାମାରୀକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଓ ସରକାରୀ ଦଳ। ବିଜେପି କହିଛି କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପରିମାଣରେ ସହାୟତା ଯୋଗାଇ ଦେଉଛନ୍ତି, ହେଲେ ତାକୁ ସଠିକ୍ ଭାବେ ବ୍ୟବହାର ନକରି ସରକାର ସମାଲୋଚନାରେ ବ୍ୟସ୍ତ ବୋଲି ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏସଓ ସରକାରଙ୍କୁ କୋଭିଡ୍ ପରିଚାଳନା ପାଇଁ କିଛି ପରାମର୍ଶ ମଧ୍ୟ ଦେଇଛି ବିଜେପି। ସରକାର ଟେଷ୍ଟିଂ ବଢ଼ାଇବା ସହ ପ୍ରଥମରୁ ରୋଗ କେମିତି ସମସ୍ତେ ଜାଣିପାରିବେ ଓ ଚିକିତ୍ସିତ ହୋଇପାରିବେ ସେ ନେଇ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛି। ସଂକ୍ରମିତଙ୍କ ସଂଗ୍ରହ ପାଇଁ ପ୍ରକ୍ରିୟା ଆରମ୍ଭ କରନ୍ତୁ, ହୋମ୍ ଆଇସୋଲେସନ୍ ସମାଧାନ ନୁହେଁ ବୋଲି କହିଛି ବିଜେପି। କଂଗ୍ରେସ କହିଛି ହସ୍ପିଟାଲରେ ବେଡ୍, ଅକ୍ସିଜେନ୍ ଓ ଭେଣ୍ଟିଲେଟର ପର୍ଯ୍ୟାପ୍ତ ପରିମାଣରେ ରଖିବା ସହ ରାଜ୍ୟ ସରକାର ଟିକାକରଣ ଉପରେ ଗୁରୁତ୍ୱ ଦିଅନ୍ତୁ। ସେପଟେ ବିରୋଧୀଙ୍କ ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ପ୍ରୋଆକ୍ଟିଭନେସ୍ ଦରକାର ଅଛି, ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟର ସରକାର ଏ ବାବଦରେ ପ୍ରୋଆକ୍ଟିଭ ଆକ୍ସନ୍ସ ନିଅନ୍ତୁ ଏବଂ ଏହି 3-4ଟି କଥା, ଭେଣ୍ଟିଲେଟର ହେଉ, ଆଇସୋଲେସନ୍ ସେଣ୍ଟର କିମ୍ବା ଟିଏମ୍ସି ହେଉ, ଅକ୍ସିଜେନ୍ ହେଉ ଏବଂ ଟେଷ୍ଟିଂକୁ ପର୍ଯ୍ୟାପ୍ତ ପରିମାଣରେ ବଢ଼େଇବା କଥା ହେଉ, ଇଏ 4ଟି କଥାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଆମେ ଆଶା କରୁଛୁ ଆସନ୍ତାକାଲିଠାରୁ ରାଜ୍ୟ ସରକାର ଏ ଭାବରେ ପଦକ୍ଷେପ ନେବେ। ଅକ୍ସିଜେନ୍, ବେଡ୍, ମେଡିସିନ୍, ଟୀକା ତୁରନ୍ତ ଆଣିକି ଓଡ଼ିଶାରେ ଭର୍ତ୍ତି କର ନବୀନ ବାବୁ। ଇଏ 5 ଶ୍ରୁତି ଆମକୁ ଦେଖାଅନି, 5T ଦେଖାଅନି, ଆଣିକି ଅକ୍ସିଜେନ୍ ରଖ, ବେଡ୍ ରେଡି କର, ଟୀକା ଆଣିକି ଲୋକଙ୍କୁ ଦେବାର ବ୍ୟବସ୍ଥା କର। ଓଡ଼ିଶା ସରକାରଙ୍କର କୋଭିଡ୍ ପରିଚାଳନାକୁ ନେଇ ଯେଉଁ ସମାଲୋଚନା କରୁଛନ୍ତି, ସେ ସମାଲୋଚନା ନକରି ଯଦି ବଡ଼ ହୃଦୟ କରି କୋଭିଡ୍ ପରିଚାଳନାରେ ସାହାଯ୍ୟର ହାତ ବଢ଼େଇବେ, ସହଯୋଗର ହାତ ବଢ଼େଇବେ, ସଂକୀର୍ଣ୍ଣ ମନୋଭାବ ଦୂର କରିକିନା, ତାହେଲେ ଆଜି 4.5 କୋଟି ଓଡ଼ିଶାବାସୀ ମଧ୍ୟ କେଉଁଠି ନା କେଉଁଠି ଖୁସି ହେବେ। ରାଜ୍ୟରେ ଗତ 21 ଦିନ ଭିତରେ 41,998 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 37 ଜଣଙ୍କ ଜୀବନ ନେଲାଣି ମହାମାରୀ। ତେଣୁ ଆଗକୁ ସ୍ଥିତି ଯେ ଆହୁରି ବିଗିଡ଼ିବ ତାହା ଜଳ ଜଳ ହୋଇ ଦେଖାଯାଉଛି। ଏ ପରିସ୍ଥିତିରେ ସରକାର 3Tକୁ ଗୁରୁତ୍ୱ ନ ଦେଲେ ସ୍ଥିତି ବିଗିଡ଼ି ଯାଇପାରେ। ଭୁବନେଶ୍ୱରରୁ ଅମିତ କୁମାର ଆଚାର୍ଯ୍ୟଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।